नमस्कार असाधारण कार्यक्रम को स्वागत करुछि मु जमुना आम भितरे बहुत प्रतिभा अछन्ति कि निजो प्रतिभा को नै आगको बढुछि त कि निजो प्रतिभा को नै भविष्य तयारी करुछि आउ कि भिड़ भितरे हजि जाउछि आम कार्यक्रम रे आज जने प्रतिभा अछन्ति तंकु आम कार्यक्रम को स्वागत करबा आउ जानिबा अनेक कथा आम कार्यक्रम को आपन को स्वागत ना कोन मो ना सोनाली मंडल मो 8th क्लास रे पाठ पढ़े मो मते संगीत बहुत भल लागे मो सांग पाखरु मो 6th क्लास रो संगीत सिखि छी मते गीत गाइबा को मते मो बापा मो मामा आउ आम घरे समस्त मते बहुत सपोर्ट करंती आउ घरे के अछंती घरे मो बापा मामा जेजे बापा जेजेमा दादा खुड़ी बड़ापा बड़मा समस्त अच्छा सोनाली तुम स्वप्न कौन मो स्वप्न हो स्वप्न हो बड़ा हेले जाने सिंगर हेबी कौन रखी आग को स्वप्न बड़ हेले सिंगर हब केमती केबे ठो गीत सिखिलो कौन कहिबो मो स्वप्न हो बड़ा हेले जाने सिंगर हेबी आउ सेथिपाई मु सबबेले प्रैक्टिस करबी आ मु सांग पाखरे 6th क्लास रु गीत सिखिछि अच्छा सोनालिंकर सुमधुर स्वर रु आमे आरंभ करबा गोटे गीत रु हि आमे कार्यक्रम आरंभ करबा तापरे अनेक कथाबा सोनाली गोटे गीत ठु आपन कोठो स्टार्ट करबा गोटे गीत रु क्षेत्र मेघ समुद्र बरसी की बलभ हे श्री क्षेत्र मेघ समुद्र बरसी की बलभ तुम्हें कि जाना ना कृपा बिंदु बिना जली जाए मो जीवन कमल दुब हे श्री क्षेत्र मेघ समुद्र बरसी की बलभ हे श्री क्षेत्र मेघ समुद्र बरसी की बलभ कहा कोने उच्छ दिया सिंधु चातो के चाहिए खाली बिंदु जागत तुमको डाके तारो हाय मो तुमको डाके मारू मो पाई सपन सुखर श्रवण कपाल तो दिला मते दिलानी भाग्य हे श्री क्षेत्र मेघ समुद्र बरसी की बलभ हे श्री क्षेत्र मेघ समुद्र बरसी की बलभ चमत्कार सोनाली ভাবুছি সবু দর্শকক হৃদয় গীতটি নিশ্চিন্ত ছুঁইথিব সোনালী তোমার আইডল কি মো বাবা আউ মো মো দাদা কি গীত তো কেবেটু শিখিলে গীত মো ছোট বেলু আম গাঁরে জনে সাঙ্গ পাখে শিখুতিলি তারপরে মো 6th ক্লাস রু মো সাঙ্গ পাখে শিখছি স্বপ্ন লা যে বড় হলে গীত গাইবি না কেবে কাঠু শুনে ইনস্পায়ার হয়েছি হ্যাঁ এই পিলাটা গীত গাউলে মতো ইনস্পায়ার লাগিছি সেইপি গীত গাউছি মোর ছোট বেলু স্বপ্ন লা যে মু জনে সিঙ্গর হেবি গীত গাইকি কেবেঠু গুনগুণাইলে গীত মো ছোট বেলু খালি সিঙ্গর হওয়াকু ইচ্ছা সোনালিঙ্কর মোর আউ টিচার হওয়াকু বি ইচ্ছা টিচার হেকি পিলাঙ্কু পাঠ পড়িয়াকু বি ইচ্ছা কো ক্লাস রু গীত শিখিলে স্ট্যান্ডার্ড ওয়ান রু গীত শিখিলে মা গীত গাঁতি ঘরে না বাপা গীত গাঁতি দিজন গীত গাঁতি দিজন গীত শুনে কি ইচ্ছা হল গীত গাইয়া মানে সেমানে মতে কহি মানে সেমানে মতে সবুবেলে কুহন্তি যে তু গীত গা প্র্যাকটিস কর সবুবেলে সেমানে
ପାଠ ଭଲ ପଢ଼ନ୍ତି ସୋନାଲି? ପାଠକୁ ଆଗ ଧରିବେ ନା ଗୀତକୁ ଆଗ ଚଏସ୍ କରିବେ, କୋଉଟା ଚଏସ୍ କରିବେ? ଦୁଇଟା, କିନ୍ତୁ ମୁଁ ଅଧିକ ଗୀତ ପ୍ରତି ଅଧିକ ଇଚ୍ଛା, ସ୍ୱପ୍ନ ଯେ ଗୋଟେ ଭଲ ସିଙ୍ଗର ହେବା ପାଇଁ। ସୋନାଲିଙ୍କ ଗୁରୁ କିଏ? ଶ୍ରୀଯୁକ୍ତ ନୀଳମଣି ଓଷା ସାର। ନମସ୍କାର, ମୁଁ ଗୁରୁ ନୀଳମଣି ଓଷା, ସୋନାଲିର ସଙ୍ଗୀତ ଶିକ୍ଷକ। ସୋନାଲିକୁ ଯେତେବେଳେ ପ୍ରଥମେ ସୋନାଲି ବିଷୟରେ ଶୁଣିଲି, ସୋନାଲି ବିଷୟରେ ତାଙ୍କର ବାପା ମୋତେ ଫୋନ୍ରେ ଜଣାଇଲେ କି ସାର୍ ମୋର ଝିଅ ଅଛି, ମୁଁ ଟିକିଏ ଆପଣଙ୍କ ପାଖରେ ଗୀତ ଶିଖିବାକୁ ଚାହୁଁଛି। ମୁଁ ତାଙ୍କୁ କହିଥିଲି ଆପଣ ଝିଅକୁ ଟିକିଏ ନେଇକି ଆସନ୍ତୁ, ମୁଁ ଏବେ ତା'ର ଶୁଣିବି କ'ଣ କେମିତି ଶିଖିବା। ସେ ପ୍ରଥମେ ଜଣେ ଗାଁଙ୍କ ଗୁରୁଙ୍କ ପାଖରେ ଶିଖୁଥିଲା, ମୁଁ ସେ ଗାଁ ଗୁରୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେତିକି ବି ସୋନାଲି ଶିଖେଇଛନ୍ତି ତାଙ୍କ ଚେଷ୍ଟାରେ ସୋନାଲି କିଛିଟା ଶିଖିଥିଲା। ଆଉ ସିଏ ମୋ ପାଖରେ ଆପଣଙ୍କର ହିନ୍ଦୁସ୍ତାନୀ ଭୋକାଲ, କ୍ଲାସିକାଲ ମ୍ୟୁଜିକ୍, ଶାସ୍ତ୍ରୀୟ ସଙ୍ଗୀତ ବିଧିବଦ୍ଧ ଭାବରେ ସେ ଶିଖିଛନ୍ତି। ଆଉ ତାଙ୍କ ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ମୋତେ ବହୁତ କୋପରେଟ୍ କରୁଛନ୍ତି। ପ୍ରାୟ 150 kilometers ଦୂରରୁ ସେ ପିଲା ସେ ତାଙ୍କ ବାପା ମାଆ ତାକୁ ନେଇକି ଆସନ୍ତି, ତାଙ୍କ ଧୈର୍ଯ୍ୟ ଦେଖିକି ମୋତେ ବି ବହୁତ ବିସ୍ମିତ ଲାଗେ, ମୋ ମନରେ ବି ସାହସ ଆସେ ନାହିଁ। ସୋନାଲିକୁ ମୁଁ ନିଶ୍ଚିନ୍ତ ଭାବରେ ଗୋଟେ କଳାକାର ରୂପେ ଗଢ଼ି ତୋଳିବି। ଆମ ଅଞ୍ଚଳରେ ଯେଉଁ ଅଞ୍ଚଳରେ ଅଛନ୍ତି, ସେ ଅଞ୍ଚଳରେ ଭଲ କଳାକାର ଅଛନ୍ତି, କିନ୍ତୁ ସୋନାଲି ଗୋଟେ ସେମାନଙ୍କ ଭିତରେ ଗୋଟେ ଅନନ୍ୟ। ତାଙ୍କ ବାପା ମାଆଙ୍କୁ ମଧ୍ୟ ମୁଁ କହିଛି ଯେ ଆପଣଙ୍କୁ ବିଧିବଦ୍ଧ ଭାବରେ ତାକୁ ସଙ୍ଗୀତ ଶିଖିବା ପାଇଁ ଯାହା କିଛି ଦରକାର ଆପଣ ମୋତେ ସାହାଯ୍ୟ କରିବେ, ଏବଂ ସେମାନେ ମଧ୍ୟ ମୋତେ ସାହାଯ୍ୟ କରୁଛନ୍ତି। ଆଉ ମୁଁ ମଧ୍ୟ ସବୁବେଳେ ଠାକୁରଙ୍କୁ ଡାକି ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ଯେ ସୋନାଲି ଭଳିଆ ଷ୍ଟୁଡ଼େଣ୍ଟ ପାଇଛି, ମୁଁ ଆଜି ବହୁତ ଭାଗ୍ୟବାନ। ତା'ର ତୁମରି ଉତ୍ତର କାମନା ହେବ, ତାକୁ କେମିତି ଭଲ ଭାବରେ ଷ୍ଟେଜ୍ ମିଳିବ ତା ପାଇଁ ମଧ୍ୟ ଚେଷ୍ଟା ରଖିଛି। ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁ ଶ୍ରୋତା ତଥା ମିଡ଼ିଆମାନଙ୍କୁ ମୁଁ ଅନୁରୋଧ କରୁଛି, ସୋନାଲି ଭଳି ଯେତେ ସବୁ ଦକ୍ଷତା ଅଛି, ଯେଉଁ ଯେପରି ଏହିପରି ଲୁକାୟିତ ଗୁଣ ଯେଉଁମାନଙ୍କର ଅଛି, ବିଶେଷ କରି ସେହି ପ୍ରକାର ପିଲାମାନଙ୍କୁ ଆପଣଙ୍କ ମାଧ୍ୟମରେ ଆଗକୁ ନେବାକୁ ପ୍ରୟାସ ଜାରି କରିବି। ସୋନାଲି କେବେ କେତେ ଷ୍ଟେଜ୍ ପ୍ରୋଗ୍ରାମ୍ କଲେଣି, ସବୁ କେଉଁଠି କେଉଁଠି ଗୀତ ସବୁ ଗାଇଲେଣି? ମୁଁ ପୁରୀରେ ଗୀତ ଗାଇଛି, ଧଉଳିରେ, ଇସ୍କନ। ମାଆଙ୍କୁ ଅଧିକ ଭଲ ପାଆନ୍ତି ନା ବାପାଙ୍କୁ ସୋନାଲି ଅଧିକ ଭଲ ପାଆନ୍ତି? ମୁଁ ଦୁଇ ଜଣଙ୍କୁ, କାରଣ ଦୁଇ ଜଣ ବି ମୋତେ ବହୁତ ଭଲ ପାଆନ୍ତି। ଛୁଆବେଳୁ କେମିତି ବଡ଼, ଯେତେବେଳେ ବଡ଼ ହେଲେ ଭାବିଲେ ଯେ ନାଇଁ କେମିତି ମାନେ କେମିତି ସ୍କୁଲ ଗଲେ, କେମିତି ଗୀତ ଶିଖିବାକୁ ଆସିଲେ, କ'ଣ ମନରେ କ'ଣ ସବୁ ଅଛି ଟିକେ କହିବେ ଦର୍ଶକ ବନ୍ଧୁକୁ? ମୁଁ ଛୋଟବେଳେ ଆମ ଗାଁ ସ୍କୁଲରେ ପଢ଼ୁଥିଲି, ତାପରେ ମାନେ ମୋ ଭାଇ ଜଣେ ସାର୍ଙ୍କୁ ଗୀତ ଶିଖେଇବା ପାଇଁ କହିଲେ, ତାପରେ ମୁଁ ସେଇ ସାର୍ଙ୍କ ପାଖରେ ଗୀତ ଶିଖୁଥିଲି। ତାହେଲେ ମାଆଙ୍କୁ ଅଧିକ, ଯଦି ମାଆ ତ ସବୁବେଳେ ସାଙ୍ଗରେ ଥାଆନ୍ତି, ମାଆ ବି ସ୍କୁଲକୁ ଛାଡ଼ିବାକୁ ଆଣନ୍ତି, କେମିତି କ'ଣ ସ୍କୁଲରେ ପଢ଼ାପଢ଼ି କେମିତି କର, କେମିତି ହଷ୍ଟେଲ ଲାଇଫ କେମିତି କ'ଣ, କେମିତି ଚଳାବୁଲା କର ହଷ୍ଟେଲରେ? ହଷ୍ଟେଲରେ ମାନେ ସବୁବେଳେ ଚାଲିକି କି ମୋର ପ୍ରାକ୍ଟିସ୍ ହେଇଯାଇଛି, ସେ ସବୁ କହିକି ଯାଆନ୍ତି। ଆଉ ବି ମାନେ ମୁଁ ନିଜ ଜିନିଷଟା ନିଜେ ଦେଖିଲେ ବି ଜାଣିପାରିବି। ନମସ୍କାର, ମୁଁ ଲିଲି ରାଣୀ ଦାସ, ମୁଁ ନଦୀର ମାମା। ମୋର ଝିଅ ଛୋଟବେଳେ ବି ତା'ର ଆଇ ସାଇଟ୍ ନାହିଁ, ତାକୁ ଦେଖାଯାଏନି, ତେଣୁ ଯେତେବେଳେ ଆମେ ଜାଣିଲୁ ପ୍ରଥମେ ସେ ଲୋକଙ୍କ ମୁହଁକୁ ଅନେଇଲାନି, ଏହା ଜାଣିଲା ପରେ ବହୁତ ମନ ଦୁଃଖ ହେଲା। ଆମେ ମେଡ଼ିକାଲ ନେଇ ଯାଇଥିଲୁ, ସେଠି ଟ୍ରିଟମେଣ୍ଟ ହେବା ପରେ ଡକ୍ଟରମାନେ ତାଙ୍କୁ କହିଲେ ଯେ ଏହା ପାଇଁ କିଛି ପ୍ରତିକାର ନାହିଁ। ତା'ପରେ ଆମେ ଭୁବନେଶ୍ୱର ହସ୍ପିଟାଲ ନେଇକି ଗଲୁ, ଏହାପରେ ଏମିତି ଗୋଟିଏ ପରେ ଗୋଟିଏ ମେଡ଼ିକାଲ ନେଇଚାଲିଲୁ। ଲାଷ୍ଟରେ ଆମେ କ୍ଲାସ୍ ସିକ୍ସରେ ପଢ଼ିଲା ବେଳେ ଆମେ ବାଙ୍ଗଲୋର ନେଇକି ଯାଇଥିଲୁ, ସେଠି ବି ନିରାଶ ହୋଇକି ଫେରିଲୁ। ଏହିପରି ଭାବରେ ଆମେ ବିଭିନ୍ନ ହସ୍ପିଟାଲରେ ଫେରିଛୁ, ଏହାପରେ ମନ ଦୁଃଖ ହେଲା। ଝିଅ କେମିତି ପାଠ ପଢ଼ିବ ସେଥିପାଇଁ ବହୁତ ଚେଷ୍ଟା ଚଳେଇଲୁ। ଯେତେବେଳେ କ୍ଲାସ୍ ଥ୍ରୀରେ ମାନେ ଦ୍ୱିତୀୟ ଶ୍ରେଣୀରେ ପଢ଼ିବାକୁ ଲାଗିଲା, ଗାଁ ସ୍କୁଲରେ ସେ ପଢ଼ୁଥିଲା, ଏମିତି ମୁହଁରେ ସବୁ ପାଠ ମନେ ରଖେ। ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ହୋଇଗଲା, ତାକୁ ଆସିଲେ ବ୍ରେଲ୍ର ସାର୍, ଭୁବନେଶ୍ୱରରୁ କିଛି ସାର୍ମାନେ ଯାଇଥିଲେ, ସେ ତା ନାଁ ଆଣିଥିଲେ ସେଠି ଭରତପୁର ସ୍କୁଲରେ। 8 ଦିନ ରହିଲା ପରେ ଆମେ ସେଇ ଛାଡ଼ିକି ଗଲୁ, ମନ ଦୁଃଖ ହେଲା, ରହିପାରିଲେନି ଘରେ କେହି। ତା'ପରେ ଆମେ ତାକୁ ସେଠୁ ନେଇଗଲୁ, ଆମ ସେଠି ଆମ ଗାଁର ପାଖ ଗ୍ରାମରେ ଗୋଟେ ଅଛି ରାମଦାସପୁର, ସେଠି ଜଣେ ସାର୍ ଅଛନ୍ତି ବ୍ରେଲ୍ ସାର୍, ତାଙ୍କ ସହିତ ସାକ୍ଷାତ କଲାପରେ ସିଏ ତା'ର ବ୍ରେଲ୍ରେ କ'ଣ କେମିତି ପଢ଼ିବ କ'ଣ ନାହିଁ ସବୁ ଆଇଡ଼ିଆ ତାକୁ ବତେଇ ଦେଇଥିଲେ। ତା'ପରେ ସେ ଗାଁ ସ୍କୁଲରେ 2 ବର୍ଷ ପାଠ ପଢ଼ିଲା ପରେ ଆସିକି ଝିଅର ଆଡ଼ମିସନ୍ ଆମେ ଭୁବନେଶ୍ୱର ବ୍ଲାଣ୍ଡ ସ୍କୁଲରେ ଗଲୁ।
ତାପରେ ଛୋଟବେଳେ ତାର ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଝିଅ ଯେତେବେଳେ ଗୁଣୁଗୁଣ ହୋଇକି ଗୀତ ଗାଏ ଆମକୁ ଟିକିଏ ଭଲ ଲାଗେ। ତା ବାପାଙ୍କର ବି ବହୁତ ଇଚ୍ଛା ଥିଲା ଯେ ଝିଅ କେମିତି ଗୀତ ଶିଖିବ ଗୀତ ଗାଇବ। ସେ ଗାଁ ସ୍କୁଲରେ ମଧ୍ୟ କେତେଟା ଷ୍ଟେଜ୍ କରିଛି, ସେଥିପାଇଁ ତାକୁ ମଧ୍ୟ ଜିଲ୍ଲା ସ୍ତରରେ ବି ପ୍ରାଇଜ୍ ମିଳିଛି। ଆଉ ଏହାପରେ ଆମେ ତା'ର ଗୋଟେ ସାରେଗାମ ପାଲିଟି ଚାନ୍ସ ସେ ତାକୁ ଆମେ ଦେଇଥିଲୁ, ଅଡ଼ିସନ୍ ଦେବାକୁ ଯାଇଥିଲା, ସେଠି ଗୀତ ଗାଇଥିଲା। ଗୀତ ଷ୍ଟେଜ୍ ନେଲା ପରେ ଝିଅ କେମିତି ଭଲ ଗୀତ ଗାଇବ ବାପା ସେଥିପାଇଁ ଚେଷ୍ଟା ଚଳାଇଥିଲେ। ଏଥିସହିତ ତାଙ୍କର ଦେଖା ହେଇଥିଲା ଆମର ଗାଁର ଜଣେ ଶିକ୍ଷକ, ଗୀତ ଶିକ୍ଷକ, ତାଙ୍କ ନାଁ ହେଉଛି ଲିଙ୍ଗବଳି ଯୋଦ୍ଧା। ସେ ତାଙ୍କ ପାଖକୁ ଆସିଥିଲେ, ତାଙ୍କ ସହିତ ପରାମର୍ଶ କରି ଝିଅକୁ ସେଠି ଗୀତ ଶିଖିବାକୁ ଛାଡ଼ିଥିଲେ। ଏହାଦ୍ୱାରା ସେ ସେଠି ଏଠି 2 ବର୍ଷ ହେଲା ଏଠି ଗୀତ ଶିଖିଛି। ହମ୍ ପର ସିଧି ଦୃଷ୍ଟି କରୋ ଦେ ମାପା ମାପା ହମ୍ ଶିଶୁ ହେ ଅଜ୍ଞାନ ମାତା ତେରି ଚରଣ ମେ। ମାଆଙ୍କୁ ସୋନାଲି ବହୁତ ଭଲ ପାଆନ୍ତି। ତାହେଲେ ମାଆ ଯେହେତୁ ପାଖରେ ସବୁବେଳେ ସୋନାଲିଙ୍କର ଥାନ୍ତି, ମାଆଙ୍କୁ ସୋନାଲି ବହୁତ ଭଲ ପାଆନ୍ତି। ମାଆଙ୍କ ପାଇଁ ଗୋଟେ ପଦେ ଗୀତ ଟିକେ ଗାଇଦେବେ? ସବୁ ମାଆଙ୍କ ପାଇଁ ଗୋଟେ ସୋନାଲିଙ୍କ ମୋରା ଯୋଉ ଗୋଟେ ଗୀତ ଶୁଣିଦେବା। कसलम तो राम जसदाम तो श्यामा, कसलम तो राम जसदाम तो श्यामा। सोई जदन हिलानी रे रे रु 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 रु। ମାଆ ସୋନାଲି ବଢ଼ିଆ, ମାଆ ଯଦି ଶୁଣୁଥିବେ ବହୁତ ଖୁସି ହେଇଯାଉଥିବେ, ଆଉ ସବୁ ମାଆ ବି ଆନନ୍ଦ ଲାଭ କରୁଥିବେ। ସୋନାଲି କେଉଁ ଗୀତ ଶିଖ, କ୍ଲାସିକାଲ ମଡର୍ନ କେଉଁ ଗୀତ ଶିଖ? ହିନ୍ଦୁସ୍ତାନୀ। ମଡର୍ନ ଗାଇଲେ ପ୍ରୋବ୍ଲେମ୍ ହୁଏନି? ହିନ୍ଦୁସ୍ତାନୀ କ୍ଲାସିକାଲ ଗୀତ ଶିଖୁଛନ୍ତି, ମଡର୍ନ ଗୀତ ଗାଇଲେ ପ୍ରୋବ୍ଲେମ୍ ହୁଏନି? ନା, କିଛି ପ୍ରୋବ୍ଲେମ୍ ହୁଏନି, କ୍ଲାସିକାଲ ମଡର୍ନ ଆରାମସେ ଗାଇଦିଅନ୍ତି ଆପଣ। କେବେ କଷ୍ଟ ହେଇଛି, କେଉଁ ପିରିୟଡ଼ଟା ବେଶୀ କଷ୍ଟ ଲାଗିଛି, ଅନୁଭବ କରିଛନ୍ତି ହଁ ଏଇଟା ବହୁତ କଷ୍ଟ ଥିଲା, ଗୋଟେ ଅଡ଼ିସନ୍ ଦେବାକୁ ଯାଇଛନ୍ତି କି ଫେରି ଆସିଛନ୍ତି, କଷ୍ଟ ଲାଗିଛି ସେମିତି? ମୁଁ ଯେତେବେଳେ ବି ସାରେଗାମ ବା ଲିଟିଲ ଚାମ୍ପକୁ 2 ଥର ଯାଇଛି, ସେମାନେ ମାନେ ବ୍ଲାଇଣ୍ଡ ପିଲା ବୋଲି ମୋତେ କାଟି ଦେଇଛନ୍ତି, ସେଥିପାଇଁ ମୁଁ ସେତେବେଳେ ବହୁତ କଷ୍ଟ ହେଇଛି। ସେଇଟା ବହୁତ କଷ୍ଟ ହେଇଥିଲା। ଆଉ ସୋନାଲି ବହୁତ ବଢ଼ିଆ ଗୀତ ଗାଉଛନ୍ତି, ମାନେ ବହୁତ ଆଗକୁ ଯିବେ। ଆଉ କେଉଁ ଅଡ଼ିସନ୍କୁ ଯାଇକି ପୁରା ସିଲେକ୍ଟ, କେଉଁଠି ଖୁସି ହେଇଛନ୍ତି ସବୁଠୁ ବେଶୀ ସୋନାଲି? ମୁଁ ସାରେଗାମାପା ଲିଟିଲ ଚାନ୍ସ ପରେ ଆଉ କିଛି ଅଡ଼ିସନ୍ ଦେଇନି। ଇଚ୍ଛା ଅଛି ଅଡ଼ିସନ୍କୁ ଯିବା ପାଇଁ? ଇଚ୍ଛା ଅଛି, ହଁ, ସବୁ ଅଡ଼ିସନ୍ ଆଟେଣ୍ଡ କରିବାକୁ ଇଚ୍ଛା ଅଛି, ହଁ। କେଉଁ ଗୀତଟା ସୋନାଲିଙ୍କ ମୁହଁରୁ ସାଙ୍ଗମାନେ ଶୁଣିଲେ ବହୁତ ଖୁସି ହେଇଯାନ୍ତି, ହଁ ସୋନାଲି ଆଉ ଥରେ ସେ ଗୀତଟା ଗାଇଦେବ ବୋଲି କୁହନ୍ତି, କେଉଁ ଗୀତଟା ସମସ୍ତଙ୍କର ସମସ୍ତଙ୍କ ମନକୁ ଛୁଏ? ସବୁ ଗୀତ, କିନ୍ତୁ ଆମ ସ୍କୁଲରେ ମୋ ସାଙ୍ଗମାନେ ମେରେ ନେନା ସାବନ ଭାଦ ସେ ଗୀତଟା ଶୁଣିବାକୁ, ସେ ଗୀତରୁ ପଦେ ଗାଇକି ଶୁଣେଇଦେବେ ଆମ ଦର୍ଶକ ବନ୍ଧୁଙ୍କୁ। ସୋନାଲି ମେରେ ନେନା ସାବନ ଭାଦ ଫିର ବି ମେରା ମନ ପ୍ୟାସା, ଫିର ବି ମେରା ମନ ପ୍ୟାସା, ମେରେ ନେନା ସାବନ ଭାଦ ଫିର ବି ମେରା ମନ ପ୍ୟାସା, ଫିର ବି ମେରା ମନ ପ୍ୟାସା। ବାଃ ସୁନ୍ଦର, ଯଦି ଶୁଣୁଥିବେ ତୁମ ସାଙ୍ଗମାନେ ବହୁତ ଖୁସି ହେଉଥିବେ, ଆଉ ଦେଖିକି ସୋନାଲି ଆଜି ବହୁତ ବଢ଼ିଆ ଗୀତ ଗାଇଲା, ସମସ୍ତେ ଖୁସି ହେଉଥିବେ। ବାପାଙ୍କୁ କ'ଣ କହିବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ? ବାପା ବି ଦେଖିବେ, କ'ଣ କହିବେ? ସେ ମୋତେ ସପୋର୍ଟ ଦେଇଛନ୍ତି ସବୁବେଳେ, ସେଥିପାଇଁ ମୁଁ ତାଙ୍କୁ ଥ୍ୟାଙ୍କ ୟୁ କହିବି।
ବାପାଙ୍କୁ ବି ଥ୍ୟାଙ୍କ ୟୁ କହିଦେଇଛନ୍ତି। ଆଉ ସୋନାଲି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇକି ଆମକୁ ଶୁଣିଲେ। ଦର୍ଶକ ବନ୍ଧୁ, ସଙ୍ଗୀତର ଏମିତି ଏକ ଶକ୍ତି ଅଛି ଯାହା ପରିବେଶ ଓ ପରିସ୍ଥିତିକୁ ମନ୍ତ୍ରମୁଗ୍ଧ କରିଦିଏ ଆଉ ଆମକୁ ହାଲକା କରିଦିଏ। ଆପଣ ଶୁଣିଲେ ସୋନାଲି ମଣ୍ଡଳଙ୍କ ସୁମଧୁର ସ୍ୱର। ଭଗବାନ କରନ୍ତୁ ସୋନାଲି ଆହୁରି ଉପରକୁ ଯାଆନ୍ତୁ ଏବଂ ତାଙ୍କର ସବୁ ସ୍ୱପ୍ନ ପୁରା ହେଉ। ଆଜି ପାଇଁ ତ ସମୟ ହୋଇଯାଇଛି, ଆଗାମୀ ଅଧ୍ୟାୟରେ ଦେଖା ହେବା ଆଉ ଏକ ଅସାଧାରଣ ପ୍ରତିଭାଙ୍କ ସହ। ରହୁଛୁ, ନମସ୍କାର।